Welcome to our channel JBS Technique. ଆପଣମାନଙ୍କୁ ଜେବିଏସ୍ ଟେକ୍ନିକ୍ରେ ସ୍ୱାଗତ। ଆଜି ଆମେ ଜାଣିବା କିପରି ଆମର ରେସନ କାର୍ଡ଼ରେ ଗୋଟିଏ ନାମକୁ ଅପଡେଟ୍ କରିବା ବା ଯୋଡ଼ିବା। ଜାଣିବା ପୂର୍ବରୁ ଚାଲନ୍ତୁ, ଯଦି ଆପଣମାନେ ଆମର ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ତେବେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣମାନଙ୍କ ସାଙ୍ଗଙ୍କ ସହିତ ଟିକେ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରିଦିଅନ୍ତୁ। ତେଣୁ ଚାଲନ୍ତୁ ଜାଣିବା କିପରି ଆମେ ଆମର ରେସନ କାର୍ଡ଼ରେ ନାମକୁ ସଂଯୋଗ କରିବା। ନାମକୁ ସଂଯୋଗ କରିବା ପୂର୍ବରୁ ଆମକୁ ଦୁଇଟି ଜିନିଷ ଉପରେ ଧ୍ୟାନ ଦେବାକୁ ପଡ଼ିବ। ପ୍ରଥମଟି ହେଉଛି, ଯଦି ଆପଣଙ୍କ ପରିବାରରେ ଆପଣ ବାହା ହୋଇଛନ୍ତି ଏବଂ ଆପଣଙ୍କର ନୂତନ ଭାବେ କାର୍ଡ଼ଟିକୁ ସଂଯୋଗ କରିବା ପାଇଁ ଚାହୁଁଛନ୍ତି, ନାମଟିକୁ କାର୍ଡ଼ରେ ନାମ ସଂଯୋଗ କରିବା ପୂର୍ବରୁ ଆପଣଙ୍କର ଆଧାର କାର୍ଡ଼ରେ ସ୍ୱାମୀର ନାମ ବସିଥିବା ନିହାତି ଜରୁରୀ। ଯଦି ଆଧାର କାର୍ଡ଼ରେ ବାପାଙ୍କ ନାଁ ଅଛି, ତାହେଲେ କାର୍ଡ଼ରେ ଯୋଡ଼ି ହେବା ସମ୍ଭବ ନୁହେଁ। କିମ୍ବା ଯଦି ଛୋଟ ଛୁଆଟିଏ ଜନ୍ମ ହୋଇଛି, ତାର 5 ବର୍ଷ ପରେ ଯଦି ଆପଣମାନେ ତାକୁ ଯୋଡ଼ିବା ପାଇଁ ଚାହୁଁଛନ୍ତି, ସେଠି ବାପା ନାଁଟା ବସିଥିଲେ ଚଳିବ। କିନ୍ତୁ ଯଦି ନୂଆ ବାହା ହେଇକି ଆସିଛନ୍ତି, ତେବେ ତାଙ୍କର ବାପା ନାଁ ହଟେଇ ଆଗେ ତାକୁ ସ୍ୱାମୀ ନାଁକୁ ଆଧାର କାର୍ଡ଼ଟିକୁ ଅପଡେଟ୍ କରିଦିଅନ୍ତୁ। ତାପରେ ହିଁ ଆପଣମାନେ ନାମଟି ଯୋଡ଼ି ପାରିବେ ରେସନ କାର୍ଡ଼ରେ। ଯେକୌଣସି ବ୍ରାଉଜରକୁ ଓପନ୍ କରିବା ଏବଂ ବ୍ରାଉଜରରେ ଫୁଡ୍ ଓଡ଼ିଶା ସର୍ଚ୍ଚ କରିବା। ଫୁଡ୍ ଓଡ଼ିଶା ସର୍ଚ୍ଚ କଲା ପରେ ଦେଖନ୍ତୁ, www.foododisha.in ଆସିବ ଏଇ ୱେବସାଇଟଟି। ତାପରେ କ୍ଲିକ୍ କଲା ପରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିବ। ଇଣ୍ଟରଫେସ୍ରେ ଦେଖନ୍ତୁ, ଅନଲାଇନ୍ ସର୍ଭିସକି ଯିବା। ଏଠି ସିଟିଜେନ୍ ସର୍ଭିସ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇପରି ଗୋଟେ ଆସିବ, pdsodisha.gov.in। ଏବଂ ଏଠି ଆପଣମାନଙ୍କର ଦେଖନ୍ତୁ, ଆରସି ନମ୍ବରଟି ଦେବେ, ଅର୍ଥାତ୍ ରେସନ କାର୍ଡ଼ ନମ୍ବରଟି ଦେବେ। ଗେଟ୍ ଡିଟେଲ୍ସ ମାରିବେ। ଗେଟ୍ ଡିଟେଲ୍ସ ମାରିଲା ପରେ ରେସନ କାର୍ଡ଼ ଡିଟେଲ୍ସରେ ଆପଣଙ୍କର ଓଟିପିଟି ଯିବ ଆପଣଙ୍କ ମୋବାଇଲ ନମ୍ବରକୁ। ଯଦି ଆପଣଙ୍କ ରେସନ କାର୍ଡ଼ରେ ମୋବାଇଲ ନମ୍ବରକୁ ଓଟିପି ନ ଗଲା, ତେବେ ତୁରନ୍ତ ଆପଣଙ୍କ ପଞ୍ଚାୟତରେ ଥିବା ଯେଉଁ ଯିଏ ଆପଣଙ୍କୁ ଚାଉଳ ଦେଉଛନ୍ତି, ତାଙ୍କ ସହିତ ଯୋଗାଯୋଗ କରି ଆପଣ ପ୍ରଥମେ ଆପଣଙ୍କ ମୋବାଇଲ ନମ୍ବରଟି ଅପଡେଟ୍ କରିଦିଅନ୍ତୁ। ମୋବାଇଲ ନମ୍ବର ଅପଡେଟ୍ଟି କରିସାରିଲା ପରେ, ଆପଣଙ୍କୁ ଓଟିପିଟି ଏଠି ଦେଲା ପରେ ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଠି ପଳେଇ ଆସିବ ନାଁ, ଯେତିକି ଆଗରୁ ଅଛି ନାଁ, ତାଙ୍କର gender, date of birth, EPIC number, Aadhaar number, ଯାହା ଯାହା ଫିଡ଼ିଂ ହେଇଛି, ତାଙ୍କ ଫାଦର ନମ୍ବର, ସ୍ପାଉଜ ନମ୍ବର ପଳେଇ ଆସିବ, ସ୍ପାଉଜ ନେମ୍ ପଳେଇ ଆସିବ। ତାପରେ ଆଉ ଯାହାର ଆପଣ ଦେବାକୁ ଚାହୁଁଛନ୍ତି, ଏଠି କ୍ଲିକ୍ କରିବେ, ତାଙ୍କର ନାଁ ଲେଖିବେ। ଉପରଟା ଇଂଲିଶରେ, ତଳଟା ଓଡ଼ିଆରେ। ଓଡ଼ିଆରେ କରିବା ପାଇଁ ଦେଖନ୍ତୁ, ଏଠି ଏଣ୍ଟର ନେମ୍ ମାରିଲେ ଏଠି ଲୋକାଲ ଲାଙ୍ଗୁଏଜରେ ଆପଣଙ୍କର ପଳେଇ ଆସିବ। ଲୋକାଲ ଲାଙ୍ଗୁଏଜରେ ପଳେଇ ଆସିଲା ପରେ ଆପଣ ସେଇ ନାମଟିକୁ ଏଠି କ୍ଲିକ୍ କରି କରିପାରିବେ। ଆଉ ଏଠି ଦେଇପାରିବେ ଯେ କ'ଣ ପାଇଁ ଆପଣଙ୍କର, ଏଠି ଦେଇପାରିବେ ଆପଣ କ'ଣ ପ୍ରୋବ୍ଲେମ୍ ଅଛି, କ'ଣ ନାହିଁ। ଦେଇ ସାରିଲା ପରେ ତାପରେ ଏଠି ଦେଖନ୍ତୁ, ଆପଣଙ୍କର ଅପଡେଟ୍ ଅଛି ଅପସନଟି। ଅପଡେଟ୍ ଅପସନ ହେଲା ପରେ ଏହା ଆପଣଙ୍କର ଅପଡେଟ୍ ହେବ ଏବଂ ଏହା ପଳେଇଯିବ କୋଉଠିକି ନା ଆପଣଙ୍କର ବ୍ଲକରେ ଥିବା ସପ୍ଲାଇ ଇନ୍ସପେକ୍ଟରଙ୍କ ପାଖକୁ। ଏତିକି କଲେ ଆପଣଙ୍କର ଅପଡେଟ୍ ହେବ ଏବଂ ଅଧିକ ଜାଣିବା ପାଇଁ ଆମକୁ କମେଣ୍ଟ କରନ୍ତୁ। Thanks for watching our channel.